ୱେଲକମ୍ ଟୁ ଲିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ସୁଜି କାକରା ପିଠା ପ୍ରସ୍ତୁତ କରିବି। ସୁଜି କାକରା ପିଠା ପାଇଁ ମୁଁ ଏଠି ସୁଜି 2 କପ୍ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଯେତିକି ନେବାର ଅଛି ସେତିକି ନେଇପାରିବେ। ଚିନି 2 ରୁ 3 ସ୍ପୁନ୍, ଗୁଆ ଘିଅ 2 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ନଡ଼ିଆ କୋରା ପାଇଁ ମୁଁ ଏଠି ନଡ଼ିଆ 2 କପ୍ ନେଇଛି, ଗୁଡ଼ 1 କପ୍, ଛେନା 1 କପ୍, ଗୁଜୁରାତି ଗୁଣ୍ଡ ଆଉ ଜୁଆଣି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସୁଜି କାକରା ପିଠା। ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। କୋରା ନଡ଼ିଆ ଦେଇନବା, ଗୁଡ଼ ଦେଇନବା, ଏବେ ମିକ୍ସ କରିନବା ସବୁଯାକ। ଏବେ ଆମେ ଛେନା ପକେଇ ନବା, ତାକୁ ମିକ୍ସ କରିନବା। 6 ରୁ 7 ମିନିଟ୍ ଭଲ ଭାବରେ ଭାଜି ନବା। 6 ରୁ 7 ମିନିଟ୍ ଭାଜି ହୋଇଗଲାଣି ଭଲ ଭାବରେ। ଜୁରାତି ଆଉ ଜୁଆଣିକୁ ପକେଇ ନବା, ମିକ୍ସ କରିନବା। ଏବେ ଆକୁ ଟିକେ ଥଣ୍ଡା କରିନବା। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିନବା। 4 କପ୍ ପାଣି ଦେଇ ନେବି। ସୁଜି ଆପଣ ଯେତିକି ନେଇଥିବେ ତାର ଡବଲ ପରିମାଣର ପାଣି ନେବେ। ଥରେ ଲୁଣ ଦେଇନେବି, ଚିନି 2 ରୁ 3 ଚାମଚ ଦେଇନେବି, ଘିଅ 2 ସ୍ପୁନ୍ ଦେଇନେବି। ପାଣିକୁ ଭଲ ଭାବରେ ଫୁଟେଇ ନବା। ଦେଖନ୍ତୁ ଆମର ଏବେ ପାଣିଟି ଫୁଟିଗଲାଣି। ସୁଜି ପକେଇ ନବା, ଗ୍ୟାସର ଫ୍ଲେମ୍ ଲୋ ରୁ ମିଡିୟମ ରଖିବେ। ଏବେ ଆକୁ ଘୋଡ଼େଇକି 10 ମିନିଟ୍ ଛାଡି ନବା, ଗ୍ୟାସ୍ ବନ୍ଦ କରିନବା। ଦେଖନ୍ତୁ ଆମର ଏବେ 10 ମିନିଟ୍ ହୋଇଗଲାଣି, ସୁଜିଟି ପୁରା ସେଟ୍ ହୋଇଯାଇଛି। ଦେଖନ୍ତୁ ଆମର ଟିକେ ଥଣ୍ଡା ହୋଇଗଲାଣି, ଆକୁ ଟିକେ ଚକଡ଼ି ନବା ଭଲ ଭାବରେ। ଦେଖନ୍ତୁ ମୁଁ ଭଲ ଭାବରେ ଚକଡ଼ି ନେଇଛି, ପୁରା ସ୍ମୁଥ କରିନେଇଛି। ଏଥିରୁ କିଛି ଡୋ ନବା, ଏମିତି ମଝିରେ ଖାଲ କରିନବା, କିଛି ନଡ଼ିଆ ପୁର ଦେଇନବା, ବନ୍ଦ କରିନବା। 1 କାକରା ପ୍ରସ୍ତୁତ କରିନେଇଛି, ଏମିତି ଆଉ ସବୁ କାକରା ପ୍ରସ୍ତୁତ କରିନେବି। ଦେଖନ୍ତୁ ମୁଁ ପିଠା ଯାକ ଗଢ଼ି ନେଇଛି, ଏବେ ଆମେ ଛାଣି ନବା। ଦେଖନ୍ତୁ ମୁଁ ଏଠି ତେଲ ଗରମ କରିନେଇଛି, ପିଠା ଛାଣି ନବା, ଆକୁ ଏବେ ଓଲଟେଇ ନବା। ଏମିତି ଓଲଟେଇ ପୋଲଟେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନବା। ଦେଖନ୍ତୁ ଆମର ପିଠା ଯାକ କେମିତି ଫୁଲୁଛି ବଢ଼ିଆ ଭାବରେ। ଦେଖନ୍ତୁ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି, ଏବେ ଆମେ ତେଲରୁ ଛାଣି ନବା। ମୁଁ ଏମିତି ଆଉ ସବୁ ଛାଣି ନେବି। ଦେଖନ୍ତୁ ଆମର ଏବେ ସୁଜି କାକରାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହୋଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ହୋଇଛି। ଆପଣମାନେ ନିହାତି କୌଣସି ଓଷା ବାର ବ୍ରତରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।